ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲ୍କୁ। ଆଜି ଆମେ ବୁଲି ଆସିଛୁ ଗୋଟେ ପର୍ଯ୍ୟଟନସ୍ଥଳୀ, ଯେଉଁଟାକି ଓଡ଼ିଶାର ଯାଜପୁର ଜିଲ୍ଲାରେ ଏହି ପର୍ଯ୍ୟଟନସ୍ଥଳୀଟା ଅବସ୍ଥିତ। ଏହି ପର୍ଯ୍ୟଟନସ୍ଥଳୀର ନାମ ରହିଛି ଯେଉଁଟାକି ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ। ଏଠାକୁ ଆମେ ବୁଲି ଆସିଛୁ, ଯାହାକି ଆମ ଘର ପାଖରୁ ପ୍ରାୟତଃ ଏହାର ହେଉଛି ଯେଉଁ ଦୂରତା ରହିଛି 5ରୁ 6 କିଲୋମିଟର। ସେଥିପାଇଁ ଆମ ପାଖରେ ରହିଥିବାରୁ ଆମେ ଆସିଛୁ ଏଠିକି ବୁଲିବାକୁ। ଆଉ ଏଠାରେ ସବୁ ଦେବାଦେବୀ ପୂଜା ପାଉଛନ୍ତି, କାହିଁକିନା ନାମଟି ଯେମିତି ରହିଛି ଆପଣମାନେ ଜାଣିପାରୁଥିବେ, ଗୋଲକ ଧାମ ମାନେ ଗୋଲକଙ୍କ ସହିତ ସବୁ ଦେବାଦେବୀ ପୂଜା ପାଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଜାଗାଟି ଦେଖାଇବା ପାଇଁ ଚାହୁଁଛି। ଜାଗାଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ବି ଆସିବା ପାଇଁ ଇଚ୍ଛା କରିବେ। ଆପଣମାନଙ୍କୁ ଦେଖାଇ ଦେଉଛି ଜାଗାଟିର ମହତ୍ତ୍ୱ କ'ଣ ଆଉ ଏଠାରେ କେଉଁ କେଉଁ ଦେବାଦେବୀ ପୂଜା ପାଉଛନ୍ତି, ଦେଖନ୍ତୁ। ରହିଛି ବାଟ ମଙ୍ଗଳାଙ୍କ ମନ୍ଦିର, ଯାହାକି ମନ୍ଦିର ଭିତରେ ବାଟ ମଙ୍ଗଳା ବିରାଜମାନ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ସବୁ କାର୍ଯ୍ୟରେ ମାଆଙ୍କୁ ଦର୍ଶନ କରିକି ଗଲେ ହିଁ ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ, ସମସ୍ତେ କୁହନ୍ତି। ସେଥିପାଇଁ ମୁଁ ମାଆଙ୍କ ମନ୍ଦିର ପ୍ରଥମେ ଦର୍ଶନ କଲି। ତାପରେ ଆଗକୁ ଗଲେ ମନ୍ଦିର ପରିସର ବି ବହୁତ ସୁନ୍ଦର ଦେଖାଯାଉଛି। ଏତେ ଶାନ୍ତ ପରିବେଶ, ସେଠାରେ ବସିକି ରହିଲେ ବି ଆସିବାକୁ ଇଚ୍ଛା ହେବନି। ତା ଭିତରେ ମୋ ହଜବେଣ୍ଡ ଆସିକି ହାଏ କରିଦେଇଛନ୍ତି। ତାପରେ ଆମେ ଆଗକୁ ଆଗକୁ ଚାଲିଛୁ। ଯିବା ସମୟରେ ଏଠାରେ ଗୋଟେ ଦାନ ହୁଣ୍ଡି ଦେଖିପାରୁଥିବ, ଯେଉଁଟାରେ କି ମାନେ ଦାନ ହୁଣ୍ଡିରେ ରହିଛି। ଆପଣମାନେ ଚାହୁଁଥିବେ ଯଦି କିଛି ଦାନ ଦେବା ପାଇଁ, ତାହେଲେ ହୁଣ୍ଡିରେ ଦେଇପାରିବେ। ତାପରେ ଆଗକୁ ଯିବା ସମୟରେ ରାମ, ଲକ୍ଷ୍ମଣ, ସୀତାଙ୍କର ମନ୍ଦିର ପଡ଼ିଛି। ଆଉ ସେଠାରେ ବି ମଧ୍ୟ ହନୁମାନ ମଧ୍ୟ ରହିଛନ୍ତି, କାହିଁକିନା ରାମ, ଲକ୍ଷ୍ମଣ, ସୀତା ଯେଉଁଠି ରହିଥିବେ, ହନୁମାନ ତ ନିହାତି ରହିଥିବେ ନା। ହନୁମାନଙ୍କ ବିନା ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର ଅଧୁରା ହୋଇଥାଏ। ତାପରେ ଆମେ ଆସି ପହଞ୍ଚି ଯାଇଛୁ ଯେ କି ପ୍ରଭୁ ଆମର ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ପାଖରେ। ଆଉ ପ୍ରଭୁ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫୁଲ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏଠାରେ ବି ବହୁତ ଫୁଲ ସବୁ ରହିଛି ଭଗବାନଙ୍କର ସେବାରେ ଲାଗିବା ପାଇଁ। ଆଉ ମନ୍ଦିରର ପରିସରରେ ବି ଆହୁରି ବହୁତ ବହୁତ ମନ୍ଦିର ସବୁ ରହିଛି, ସେଗୁଡ଼ିକ ବି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଏଠାରେ ପହଞ୍ଚି ଯାଇଛୁ ଯାହାକି ମାତା ଲକ୍ଷ୍ମୀଙ୍କ ପାଖରେ। ମାତା ଲକ୍ଷ୍ମୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହିଁକି ନା ଜଗନ୍ନାଥ ଯେଉଁଠି ଥିବେ, ମାତା ଲକ୍ଷ୍ମୀ ତ ହିଁ ସେଇଠି ଥିବେ ନା। ତାଙ୍କ ବିନା ତ ଅଧୁରା ନା। ମାତା ଲକ୍ଷ୍ମୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ଯେଉଁ ମାନେ ଏଠାରେ ଯେଉଁ ବୈକୁଣ୍ଠ ଧାମ, ଯେଉଁ ଗୋଲକ ଧାମ, ଗୋଲକଙ୍କ ବିନା ହିଁ ଧାମ ଅଧୁରା। ସେଥିପାଇଁ ଏଠାରେ ଦେଖନ୍ତୁ, ଯାହାକି ପାଣିରେ ଶୟନ କରିଛନ୍ତି, ଅନନ୍ତ ଶୟନ କରିଛନ୍ତି ନାରାୟଣ। ତାଙ୍କ ପାଦ ସେବା କରୁଛନ୍ତି ଲକ୍ଷ୍ମୀ। ନାଗ ବି ତାଙ୍କ, ଅନନ୍ତ ନାଗ ତାଙ୍କ ପାଖରେ ରହିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ଆଗକୁ ଆଗକୁ ଆମେ ବଢ଼ି ଚାଲିଛୁ, ଯାହାକି ପାର୍କ ମଧ୍ୟ ରହିଛି। ପାର୍କ ଭିତରେ ବହୁତ ମୂର୍ତ୍ତି ସବୁ ରହିଛି। ଆଉ ଆଗକୁ ଯିବା ସମୟରେ ଏଠାରେ ଦେଖନ୍ତୁ ରହିଛି ଯାହାକି ବ୍ରହ୍ମାଙ୍କ ମୂର୍ତ୍ତି ତିଆରି କରାଯାଇଛି। ଆପଣମାନେ ଯେଉଁଠିକି ଯିବେ, ଦେଖିବେ ବ୍ରହ୍ମାଙ୍କର ମାନେ ମୂର୍ତ୍ତି କେଉଁଠି ବି ତିଆରି ହୋଇନଥିବ, କିନ୍ତୁ ଏଭଳି ଏକ ଧାମ ରହିଛି, ଯାହାକି ଏଇ ଧାମରେ ହିଁ କେବଳ ବ୍ରହ୍ମାଙ୍କ ମୂର୍ତ୍ତି ଯେଉଁଟାକି ପୂଜା ପାଉଛି। ତାପରେ ଏଠାରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗାଯାଇଛି। ଫୁଲ ସବୁ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି, ଭଗବାନଙ୍କ ସେବାରେ ହିଁ ଲାଗୁଛି। ତାପରେ ଆମେ ଆଗକୁ ଆଗକୁ ଚାଲିଛୁ, ଫୁଲ ଗଛ ବି ଦେଖି ଦେଖିକି ଯାଉଛୁ। ଏଠାରେ ପାର୍କ ବି ଦେଖ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ସୁନ୍ଦର ସବୁ ପାର୍କ ରହିଛି। ତାପରେ ତ ଏଠି ତ ଦେଖନ୍ତୁ, ଯାହାକି ଶୟନ କରିଛନ୍ତି ଆମର ନାରାୟଣ, ଶୟନ କରିଛନ୍ତି, ପାଦ ସେବା କରୁଛନ୍ତି ଲକ୍ଷ୍ମୀ। ପାଣି ବି ମଧ୍ୟ ରହିଛି ହେଲା, ପାଣି ଉପରେ ଶୋଇଛନ୍ତି ଭଗବାନ। ତାପରେ ଏଠାରେ ରହିଛନ୍ତି ଦେଖନ୍ତୁ, ଯମରାଜ ଛିଡ଼ା ହୋଇଛନ୍ତି ସତ୍ୟବାନକୁ ନେବା ପାଇଁ, କିନ୍ତୁ ସାବିତ୍ରୀ ସତ୍ୟବାନକୁ ଧରିକି କୋଳରେ ରହିଛନ୍ତି। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟାକି ମନ୍ଦିର ପରିସର ଭିତରେ ଆହୁରି ବି ବହୁତ ମୂର୍ତ୍ତିମାନ ସୁନ୍ଦର ସୁନ୍ଦର ଭାବରେ ସଜାଯାଇଛି, ପ୍ରଭୁ ଶ୍ରୀରାମଙ୍କର, ଲକ୍ଷ୍ମଣଙ୍କର, ମାତା ଶବରୀ। ଏଠାରେ ଦେଖିପାରୁଥିବ, ଯାହାକି ମାତା ଶବରୀ କୋଳି ଚାଖି ଚାଖିକି ପ୍ରଭୁ ଶ୍ରୀରାମଙ୍କୁ ଦେଉଛନ୍ତି। ପ୍ରଭୁ ଶ୍ରୀରାମ ବି ଖାଉଛନ୍ତି, ତାଙ୍କ ପଛରେ ଲକ୍ଷ୍ମଣ ଛିଡ଼ା ହୋଇକି ଦେଖୁଛନ୍ତି। ଏଭଳି ସୁନ୍ଦର ମାନେ ଚିନ୍ତାଧାରା ଏ ମନ୍ଦିରରେ ତିଆରି କରାଯାଇଛି, ଆପଣ ଦେଖିଲେ ବହୁତ ଖୁସି ହୋଇଯିବେ। ତାପରେ ଆମେ ଆଗକୁ ଯାଇଛୁ। ଆଗକୁ ଯିବା ସମୟରେ ଏଠି ଦେଖନ୍ତୁ, ଯାହାକି ଜଣେ ପୁତ୍ର ତାର ମାତା ପିତାଙ୍କୁ ଭାରରେ ନେଇକି ଯାଉଛି। ମାନେ ଆପଣ ଜାଣିପାରୁଥିବେ କିଏ ଯେ ଶ୍ରବଣ କୁମାର, ସେ ତାଙ୍କର ମାତା ପିତାଙ୍କୁ ହେଉଛି ନେଇକି ଚାଲିଛନ୍ତି। ତାପରେ ଆଗକୁ ଆଗକୁ ଆମେ ଏମିତି ବଢ଼ି ଚାଲିଛୁ, କାହିଁକିନା ମନ୍ଦିରରେ ବହୁତ ଦେବାଦେବୀ ରହିଛନ୍ତି। ବହୁତ ସମୟ ଲାଗିବ ଦେଖିବା ପାଇଁ, କାରଣ ମନ୍ଦିରରେ ପରିସର ଭିତରେ ଏସବୁ ଜିନିଷ ଗୁଡ଼ିକ ନ ଦେଖିଲେ ହିଁ ମନ୍ଦିର ଆସିବା ବ୍ୟର୍ଥ ହୋଇଥାଏ। ଏଠାରେ ବି ଆମର ରହିଛନ୍ତି, ଭଗବାନ ରହିଛନ୍ତି, ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଯାହାକି କାରୁକାର୍ଯ୍ୟ ହୋଇଛି। ଆଉ ଏଠାରେ ଆସିବା ଭିତରେ ଆହୁରି ବି ଗୋଟିଏ ମନ୍ଦିର ରହିଛି, ଯାହାକି ଏଇଠି ଦେଖିପାରୁଥିବ ଦ୍ୱାଦଶ ଲିଙ୍ଗ ରହିଛି। ତାଙ୍କର ବି ଛୋଟ ଛୋଟ ମନ୍ଦିର ସବୁ ତିଆରି ହୋଇଛି ଲିଙ୍ଗ ଗୁଡ଼ିକର। ଆଉ ମଝିରେ ରହିଛନ୍ତି ଯାହାକି ସୁନ୍ଦର ମୂର୍ତ୍ତିରେ, ଦେଖନ୍ତୁ କେତେ ଉଞ୍ଚାର ଗୋଟେ ମୂର୍ତ୍ତି ହୋଇଛି, ଯାହାକି ଭଗବାନ ଶିବଙ୍କର। ଆଉ ତାଙ୍କ ଚାରିପାଖରେ ଏସବୁ ଛୋଟ ଛୋଟ ମନ୍ଦିର ସବୁ ରହିଛି, ଯେଉଁଗୁଡ଼ିକ ଆମର ଭଗବାନ ମାନେ ଶିବଙ୍କର ସବୁ ଲିଙ୍ଗ ସବୁ ରହିଛି। ଏଠାରେ ତ ଆପଣମାନେ ଦେଖିଲେ ଏଇ କାରୁକାର୍ଯ୍ୟ ଗୁଡ଼ିକ କ'ଣ କ'ଣ ସବୁ ତିଆରି ହୋଇଛି। ତାପରେ ଆମେ ଚାଲିଲୁ, ଆଗକୁ ଆଗକୁ ଚାଲିଲୁ। ତାପରେ ଦେଖନ୍ତୁ ଏଇ ଯେଉଁ ପଛପଟରେ ଗୋଟେ ମନ୍ଦିର ରହିଛି, ଯେଉଁଟାକି ଆମେ ଦେଖିପାରିନଥିଲୁ। ସେଇଟା ଆମେ ଏଇସବୁ ଦର୍ଶନ କରିକି ଆସି ସାରିଲା ପରେ ଏଇ ମନ୍ଦିର ପାଖକୁ ଆସିଲୁ। ଏଠାରେ ବି ମା ବିମଳାଙ୍କ ମନ୍ଦିର ରହିଛି। ମା ବିମଳା, ଲକ୍ଷ୍ମୀ ସବୁ, ଯାହାକି ସବୁ ଭଗବାନ ରହିଛନ୍ତି। ତାପରେ ଆସିଲୁ, ଯାହାକି ଶେଷରେ ଆମେ ଦେଖିଛୁ ଏଠି ଭଗବାନ ଶିବ ପୂଜା ପାଉଛନ୍ତି। ବ୍ରାହ୍ମଣ ନନା ଏଠାରେ ମନ୍ତ୍ରପାଠ କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟି, ଆଉ ପ୍ରଭୁଙ୍କର ଦର୍ଶନ କରିକି ମନ ମୁଗ୍ଧ ହୋଇଗଲା। ତାପରେ ଆମେ ସେଠାରେ ଦର୍ଶନ କରିକି ଆଗକୁ ଚାଲିଲୁ। ଆହୁରି ମଧ୍ୟ ରହିଛନ୍ତି, ଭଗବାନ ରହିଛନ୍ତି, ଦେଖନ୍ତୁ। ଦେଖନ୍ତୁ ଏଠାରେ ଯାହାକି ମାନେ ପ୍ରଭୁ ଶିବ ଆଉ ପାର୍ବତୀ ରହିଛନ୍ତି। ଏଠାରେ ସେ ଶିବ ରହିଛନ୍ତି ଲୋକନାଥ ନାମରେ, ଆଉ ପାର୍ବତୀ ରହିଛନ୍ତି ଅନ୍ନପୂର୍ଣ୍ଣା ନାମରେ ପୂଜା ପାଉଛନ୍ତି। ଦୀପ ବି ଜଳୁଛି, ଆମେ ବି ଦୀପ ଗୋଟେ ଜଳେଇ ଦେଲୁ। ତାପରେ ଆସିଲୁ, ମାନେ ଏଇଠୁ ଯଦି ଆମେ ଦେଖିବା ମନ୍ଦିରର ମାନେ ସବୁ ଦେବାଦେବୀଙ୍କର କାରୁକାର୍ଯ୍ୟ ସରିଯାଉଛି। ମନ୍ଦିର ପରିସର ଏତେ ସୁନ୍ଦର ହେଇଛି, ଏତେ ଶାନ୍ତ ପରିବେଶ। ଆପଣ ଯଦି ଥରେ ଆସିବେ, ବାରମ୍ବାର ଆସିବାକୁ ମନ କରିବେ। ଆସିକି ନିହାତି ଦେଖିକି ଯାଆନ୍ତୁ। ଦେଖନ୍ତୁ ମନ୍ଦିର ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୋର ବ୍ଲଗ୍କୁ ମୁଁ ଶେଷ କରୁଛି, ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାଦେବି। ଜୟ ଜଗନ୍ନାଥ।